ଚର୍ଯା ଗୀତିକାର ସଂଗ୍ରାହକ କିଏ? ଚର୍ଯା ଗୀତିକାର ସଂଗ୍ରାହକ କିଏ? ମହୋପାଧ୍ୟାୟ, ହରପ୍ରସାଦ ଶାସ୍ତ୍ରୀ। ହରପ୍ରସାଦ ଶାସ୍ତ୍ରୀ। ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ? ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ? ହରପ୍ରସାଦ ଶାସ୍ତ୍ରୀ ବଙ୍ଗଳା ରାଜ୍ୟର ଲୋକ। ବଙ୍ଗଳା ରାଜ୍ୟର ଲୋକ। ହରପ୍ରସାଦ ଶାସ୍ତ୍ରୀ କେଉଁଠାରୁ ସଂଗ୍ରହ କରିଥିଲେ? ହରପ୍ରସାଦ ଶାସ୍ତ୍ରୀ ଚର୍ଯା ଗୀତିକାକୁ କେଉଁଠାରୁ ସଂଗ୍ରହ କରିଥିଲେ? ନେପାଳ ଦରବାରରେ। ନେପାଳ ଦରବାର। ନେପାଳ ଦରବାରରେ ସଂଗ୍ରହ କରିଥିଲେ। ଚର୍ଯା ଗୀତିକାର ମୂଲ୍ୟ ଅର୍ଥ କ'ଣ? ଚର୍ଯା ଗୀତିକାର ମୂଲ୍ୟ ଅର୍ଥ କ'ଣ? ଆଚରଣ ବା ଆଚାର। ଚର୍ଯାପଦ ଗୁଡ଼ିକ କେଉଁ ଚେତନାର ରଚନା? ଚର୍ଯାପଦ ଗୁଡ଼ିକ କେଉଁ ଚେତନାର ରଚନା? ଧର୍ମୀୟ ଚେତନା। ଧର୍ମୀୟ ଚେତନା। ସନ୍ଧ୍ୟା ଭାଷାର ଅର୍ଥ କ'ଣ? ସନ୍ଧ୍ୟା ଭାଷାର ଅର୍ଥ କ'ଣ? ସାଙ୍କେତିକ ଭାଷା। ଚର୍ ଶବ୍ଦଟିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ପଞ୍ଚାର ଗୀତି ବା ମାର୍ଗ। ଆଚାର୍ଯ୍ୟ ଚର୍ଯାଚୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଛନ୍ତି? ଡକ୍ଟର କରୁଣାକର କର। ମୁନିଦତ୍ତ ଟୀକାର ନାମ କ'ଣ? ମୁନିଦତ୍ତ ଟୀକାର ନାମ କ'ଣ? ଚର୍ଯାଗୀତି କୋଶବୃତ୍ତି। 50 ଗୋଟି ଗୀତି ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? 50 ଗୋଟି ଗୀତି ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? ଚର୍ଯାଚର୍ଯ୍ୟ ବିନିଶ୍ଚୟ।